ନାମ ଶଙ୍କରା ବେହେରା, ବୟସ ପାଖାପାଖି 70 ବର୍ଷ, ରହିବାର ଠିକଣା ଶୌଚାଳୟ। ଗୋଟିଏ ଦୁର୍ଘଟଣା ଛଡ଼ାଇ ନେଲା ଜୀବନର ସବୁ ସୁଖ। ଗୋଡ଼ ଅଚଳ ଯୋଗୁଁ ପରିଣତ ବୟସରେ ଘୁଷୁଡ଼ି ଘୁଷୁଡ଼ି ଯାଉଛି ଦିନ। ପରିବାର କହିଲେ କେହି ନାହାନ୍ତି। ଖାଇବାକୁ ନେଇ ପଡ଼ୋଶୀଙ୍କ ସାହାଯ୍ୟ ସିନା ମିଳିଯାଏ, କିନ୍ତୁ ଶାରୀରିକ ଅକ୍ଷମତା ଯୋଗୁଁ କୌଣସି କାମ କରିପାରନ୍ତିନି। ସରକାରୀ ସାହାଯ୍ୟ କହିଲେ କେବଳ ବାର୍ଦ୍ଧକ୍ୟ ଭତ୍ତା। ବିଭିନ୍ନ ସ୍ଥାନକୁ ଯାତାୟତ କରିବା ପାଇଁ ସରକାରଙ୍କ ପାଖରେ ଗୋଟିଏ 3-ଚକିଆ ସାଇକେଲର ନିବେଦନ କରିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ କରିଛନ୍ତି। କେତେ ଦିନ ହେଲାଣି ଲାଟିନ୍ ଘରେ ଅଛ? 6 ବର୍ଷ। ଆଉ କ'ଣ ହେଇଛି ତମର? ଗୋଡ଼ ଭାଙ୍ଗି ହେଇ ଚାଲି ପାରୁନ? ନା ଆଜ୍ଞା, ଗୋଡ଼ ଗାଈ ମାରିଦେଇଛି। ଆଉ କେମିତି ଯିବା ଆସିବା ସବୁ ଆଡ଼େ କରୁଛ? ଏମିତି ଘୁଷୁଡ଼ିକି ଆଜ୍ଞା। 3-ଚକିଆ ଗାଡ଼ି କଥା କାହାକୁ କହିଥିଲେ? ଇଏ ପଚାଶ କହିଛ, କେହି ଶୁଣୁନାହାନ୍ତି ତମ କଥା? ଆଉ ଭତ୍ତା କି ରାସନ ପାଇଁ କେମିତି ଯିବା ଆସିବା କରୁଛ? ଘୁଷୁଡ଼ି। ସେପଟେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଶଙ୍କରା ବେହେରାଙ୍କ ଜୀବନ ସ୍ୱାଭାବିକ ଥିଲା, କିନ୍ତୁ 25 ବର୍ଷ ତଳେ ଗାଈ ଚରାଇବା ବେଳେ ଗାଈ ମାଡ଼ରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ଆର୍ଥିକ ଅଭାବ ହେତୁ ଚିକିତ୍ସା କରିନପାରି ସବୁଦିନ ପାଇଁ ଗୋଟିଏ ଗୋଡ଼ ହରାଇ ବସିଲେ। ପରିବାରରେ କୌଣସି ସଦସ୍ୟ ନଥିବା କାରଣରୁ ତାଙ୍କୁ ଆର୍ଥିକ ସାହାଯ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ସେହିପରି ଏ ସମ୍ପର୍କରେ ଆମେ କାକଟପୁର ବିଡିଓଙ୍କୁ ପଚାରିବାରୁ ଆମ ପାଖରେ କିଛି ଖବର ନଥିବା କହିଛନ୍ତି। ତଦନ୍ତ କରି ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ବୟସ୍କ ବୁଢ଼ା ବୟସ୍କ ଲୋକଟି ଏମିତି ସବୁବେଳେ ଘୁଷୁଡ଼ି ଯିବା ଆସିବା କରୁଛି। ବର୍ତ୍ତମାନ ସୁଦ୍ଧା ବି ତାକୁ ସେ ସରକାରକୁ ନିବେଦନ କରିଯାଇଛି, ମୋ ପାଇଁ ଗୋଟେ ସାଇକେଲର ସୁବିଧା କରିଥିଲେ, ମୁଁ ଯିବା ଆସିବା କରିବା ପାଇଁ ମୋତେ ସୁବିଧା ହେବ। ପ୍ଲସ୍ ଆଜିକି 7 ବର୍ଷ ହେଇଗଲା, ସରକାର କୌଣସି କଥା ବି ଶୁଣୁନାହାନ୍ତି, ଯେଉଁଥିପାଇଁ କି ଆଜିକି ଆମେ ବାରମ୍ବାର ଆମେ ବି କହିଲୁ, ବ୍ଲକରେ ବି ଯାଇ ଆମେ କହିଲୁ ଗୋଟେ ଲୋକ ପାଇଁ ଗୋଟେ ସୁବିଧା କରାଯାଉ ସାଇକେଲ ଯିବା ଆସିବା କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ବି ସାହାଯ୍ୟ ତାଙ୍କୁ ମିଳୁନାହିଁ। ଆମେ ଚେଷ୍ଟା କରୁଛୁ, ଜିଲ୍ଲା ପରିଷଦ ହିସାବରେ ସରପଞ୍ଚକୁ ଜଣେଇବି, ସେ ୱାର୍ଡର ୱାର୍ଡ ସଭ୍ୟଙ୍କୁ ଜଣେଇବି, ଯଦି ସେ ଟାଇପ୍ର ସରକାରଙ୍କର ନିୟମ ଥିବ ଆମେ ନିଶ୍ଚିନ୍ତ 100% ସାହାଯ୍ୟ କରିବୁ, ସେ ନିଶ୍ଚିନ୍ତ ସେ ଲୋକଟି ସାହାଯ୍ୟ ପାଇବ। ତାପରେ ଯେଉଁ ଟ୍ରାଇସାଇକେଲ କଥା କହୁଛନ୍ତି, କାକଟପୁର ବ୍ଲକରେ ସେ ଟାଇପ୍ର ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ଆମର ଯେତିକି ପରସେଣ୍ଟ ଅଛନ୍ତି ସେଇଟା ପରେ କଭର୍ ହେଇପାରୁନାହାନ୍ତି ଯେତିକି ସାଇକେଲ ଆସୁଛି। ତଥାପି ବିଡ଼ିଓ ମହୋଦୟକୁ ଯଦି କହିବି, ମୋ ପ୍ୟାଡ଼ରେ ମୁଁ ଲେଖିକି ଦେବି, ଚେଷ୍ଟା କରିବି ମାସକ ଭିତରେ ତାଙ୍କୁ ସାଇକେଲ ଯୋଗାଇବା ପାଇଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାସ୍ତବରେ ସରକାରଙ୍କ ଏତେ ସବୁ ଯୋଜନା କାହା ପାଇଁ? ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରୁନଥିବା ବେଳେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା କାହା ସ୍ୱାର୍ଥରେ? କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।